ଦଶ ଲୋକ କଥା ଟିକେ ଶୁଣ। ଆରେ ହୁଳୁ ହୁଳି ମାଇକି ହବ ଆପଣ ହୁଳୁ ହୁଳି ଦଉଛୁ। ଆରେ କଣ ଶୁଣିବୁ? ମାନେ ଜଙ୍ଗଲି କେ ଧାନ ମନ୍ତିଆ ସବୁ ତ ସାରି ସାରିଛୁ। ଆଉ କଣ ଶୁଣେଇବୁ ରେ? ହେଇ ଆଜି ଯିବି ଯିବି ଏ ଘର ଛାଡି ମୁଁ ଯିବି। ମୋ ପୁଖରୀ ନଈ ଯୋଉଠି ଯାହା ପାଇବି ସେଇଠି ଯାଇ ମରିବି ରେ ଗଡିକିଆ। ଦଶ ଦଶ ଲୋକ କଥା ଟିକେ ଶୁଣ। ଶୁଣେଇବୁ? ତୁ ଯେମିତି ମାଇକି ଭଳିଆ ଯୋଉ ପାଟି କାଟି ନଉଛୁ ନା, ହଁ ସାଇ ପଡିଶା ଲୋକମାନେ ସମସ୍ତେ ଆସିକି ଆମ ଦାଣ୍ଡ ଉପରେ ବସି ସେଇ ମିଟିଂରେ ଆଜି ବିଚାର ହବ। ଏଇଟା ଧନ ଧନ ବୋଲି କହି ପାଣି ପିଉନଥିଲା। ଏଇଟାକୁ ନ ଦେଖିଲେ କେଳ ମାତ୍ରେ ମୁଁ ବଞ୍ଚି ପାରୁନଥିଲି। ଏଇଟା ମନରେ ଏଡ଼ିକିଆ ଥିଲା। ଆରେ ହେ ବୁଢ଼ା, ମୋର ଯଦି ମୋଠି ମୁଣ୍ଡ ନ ମେଟିଲା ନାହିଁ ତାହେଲେ ବାହାରେ ମାଇକିନା ରଖିଥା। ଦଶ ଦଶ କଣ ମତେ ବିଶ୍ୱାସ କଲେ ଦଶ ମୋ ଜୀବନ ତତେ ମୁଁ ଅଧିକ ଭଲ ପାଏ। ଏଇ ମୋ ସ୍ୱପ୍ନରେ ମୁଁ ତୋ ଛଡା ଆଉ କାହାକୁ କେବେ ଭାବିବି। ଘରକୁ ନେଇ ଆସିବୁ କାଲି ତା ମାଆକୁ ନେଇ ଆସିବୁ। ରାତିରେ ଶୋଇଲା ବେଳେ ଧାନ ମଞ୍ଚିଆ ବୁଢାକୁ ମୁଁ ଯେତେ ମୋ ପାଖକୁ ଟାଣିଲି ଟିକେ ଆଇଲାନି। କାଲି ଆସିଲା ବାହାତ ମାଇକିନା ରଖିଲେ ତାকে କୁଣ୍ଡେଇକି ଶୋଇବ। ଚାକୁରି ଚାପରେ ମୋ କତିକି ଟାଣିକି ଆସିବ ନା ହବନି। ଯିବି ଦୌଡ଼ି ଦେବି ନହେଲେ ଜହର ଖାଇବା ଆସିବ। ଆହୁରି ମାଇକିଲା ଭଳିଆ କାହିଁକି ହଉଛୁ? ଇଜ୍ଜତକୁ ପଦାରେ ପକେଇବୁ। ସାଇ ପଡିଶା ଗାଁ ଲୋକମାନେ ମୋ ଇଜ୍ଜତକୁ ଜାଣି ସାରିବ। ଗାଁ ଗାଁରେ ମୁଣ୍ଡ ଟିକେ ବାଟ ଚାଲି ପାରିବି ତ। ଏଇ ଶୁଣ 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 ଏଇ ପାଖକୁ ଯାହା ଗାଳି ଦଉଛୁ ଗାଳି ଦେ। ତୋ ମୁଣ୍ଡ ଛୁଇଁ କହୁଛି, ଏ ଛୁଆ ଦେହ ଛୁଇଁ କହୁଛି, ଏ ଛୁଆ ମୋର ନୁହେଁ। ଶୁଣ ଶୁଣ ମୋ କଥା ଟିକେ ମୁଣ୍ଡ ଥଣ୍ଡା କରି ଶୁଣ। ମୋ ବାଟରେ ମୁଁ ଯାଉଥିଲି, ଆମ ମନ୍ଦିର ପଛକୁ ଯୋଉ ମନ୍ଦିର ବେଳା ପଛ କର ଏ ଛୁଆଟା କାନ୍ଦୁଥିଲା। ତା କାମ ଶୁଣିଲି ସେଠି ଛିଡା ହେଇଗଲି। ସେଇ ବାଟେ ଆସୁଥିଲେ ଆମ ପୁରୋହିତ ମତେ କହିଲେ, ନନ୍ଦ ମନ୍ଦିର ବେଳାରେ ଛୁଆଟା କାନ୍ଦୁଛି, ଏ ଛୁଆଟାକୁ ତ ଘରକୁ ନେଇଯା। ଏଇ ଛୁଆଟାକୁ ଘରକୁ ନେଇଗଲେ तो घर धन धाନରେ ପୁରୀ ଆଉ ତ ଆୟୁଷ ବି ବଢିଯିବ। ପୌରୋହିତ ପରା କହିଛନ୍ତି। ତମେ ସତ କହୁଛ? ଇଏ ଲକ୍ଷ୍ମୀ ମନ୍ଦିର ଛୁଆ ପୁରା